ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଏ ଉତ୍କଳୀୟ ନବବର୍ଷ ତଥା ହନୁମାନ ଜୟନ୍ତୀ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ଅର୍ଗସ୍ ଟିଭି ପରିବାର ପକ୍ଷରୁ ଏ ଉତ୍କଳୀୟ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆଜି ଅଛି ଖୋର୍ଦ୍ଧା ରୋଡ୍ ରେଲୱେ ଷ୍ଟେସନ ନିକଟରେ। ମୋ ପଛପଟ ଦୃଶ୍ୟ ଦେଖିପାରୁଥିବେ କିଛି ବ୍ୟକ୍ତି ବିଶେଷ କଥା କୁହନ୍ତୁ ଆଉ କିଛି ଯୁବଗୋଷ୍ଠୀ ଆଗକୁ ଆସିଛନ୍ତି। ଯେଉଁ ଟଙ୍କ ତୋରାଣି ସେ ଜଗନ୍ନାଥ ମନ୍ଦିର ନିକଟରେ ମିଳିଥାଏ ତାକୁ ସେମାନଙ୍କ ଆଜି ଯେହେତୁ ପଣା ସଂକ୍ରାନ୍ତି ରହିଛି ଲୋକମାନଙ୍କ ନିକଟରେ ବଣ୍ଟନ କରୁଛନ୍ତି। ତାଙ୍କ ମନକୁ ଇଚ୍ଛା ଶକ୍ତି ଆସିଲା ଯେ କିଭଳି ଭାବେ ଯେଉଁ ଟଙ୍କ ତୋରାଣି ସେ ଜଗନ୍ନାଥଙ୍କ ଟଙ୍କ ତୋରାଣି ପୁରୀରେ କେବଳ ଉପଲବ୍ଧ ହୋଇଥାଏ ସେମାନଙ୍କ ମନକୁ ଚିନ୍ତାଧାରା ଆସିଲା। ସେମାନେ ଆଗକୁ ଆସିଛନ୍ତି ଆଉ ସମସ୍ତ ବ୍ୟକ୍ତି ବିଶେଷ କଥା କୁହନ୍ତୁ ଯେହେତୁ ପଣା ସଂକ୍ରାନ୍ତି ସମସ୍ତଙ୍କୁ ଏବେ ଟଙ୍କ ତୋରାଣି ବଣ୍ଟନ କରୁଛନ୍ତି ସେଥିରେ ଆଲୋଚନା କରିବା। ଆଜ୍ଞା, ଯେଉଁ ବଣ୍ଟନ କର ଟଙ୍କ ତୋରାଣି ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜି ଓଡ଼ିଆ ନବବର୍ଷର ଏବଂ ମହାବିଶ୍ୱ ପଣା ସଂକ୍ରାନ୍ତି ଉପଲକ୍ଷେ ଜଟଣୀ ସାରା ଜଟଣୀବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଏ ଟଙ୍କ ତୋରାଣିର ଉଦ୍ଦେଶ୍ୟ ଆଜି ଗୋଟେ ମହାବିଶ୍ୱ ସଂକ୍ରାନ୍ତି ଉପଲକ୍ଷେ ଆମେ ସମସ୍ତେ ଭାଇମାନେ ମିଶି ଅର୍ଘସ୍ର ସମସ୍ତ କର୍ମକର୍ତ୍ତା ମିଶି ଆମେ ଗୋଟେ ଟଙ୍କ ତୋରାଣି ଲୋକମାନଙ୍କୁ ପ୍ରଦାନ କରୁଛୁ। ବହୁ ଖରା ହେବା ଖରା ଯୋଗୁଁ ଟଙ୍କ ତୋରାଣି ପିଇଲେ ଦେହ ପାଇଁ କିଛି ସୁସ୍ଥ ହେବେ ଲୋକ ସୁସ୍ଥ ହେବେ ଲୋକ ଟିକେ ଆଶ୍ୱସ୍ତି ପାଇବେ ସେଥିଯୋଗୁଁ ସେଇ ଛୋଟ ପ୍ରୋଗ୍ରାମ୍ଟି ଆମେ ସମସ୍ତ ଭାଇମାନେ ମିଶିକି କରୁଛୁ। ପଣା ସଂକ୍ରାନ୍ତି ପଣା ସଂକ୍ରାନ୍ତି ଉପରେ ଲାଗି ଆପଣ ଟଙ୍କ ତୋରାଣି ବଣ୍ଟନ କରୁଛେ ଆଉ ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ମୁଖ୍ୟ ଉଦ୍ଦେଶ୍ୟ ବାହାରୁ ବହୁତ ପ୍ରକାର ଲୋକ ଆସୁଛନ୍ତି ଯେଉଁମାନେ ପାଣି ପାଇଁ ଢହଳ ବିକଳ ହେଉଛନ୍ତି କିମ୍ବା ପାଇପାରୁନାହାନ୍ତି ସୁବିଧା ବି ହେଉନି ତେଣୁ ଟଙ୍କ ତୋରାଣି କରିବାର ଅର୍ଥ ହେଲା ଯଦି ଟ୍ରେନ୍ରୁ କିଛି ଆସିଲେ କି ପଦେ ମନ୍ଦେ ତୋରାଣି ଟିକେ ପିଇଲେ ତାଙ୍କ ଆତ୍ମାକୁ ଶାନ୍ତି ହେବ ଟିକେ ତାଙ୍କୁ ଭଲ ଲାଗିବ କିମ୍ବା ତାଙ୍କ କାର୍ଯ୍ୟକ୍ରମ ଯେଉଁ କରିବାକୁ ଆସିଛନ୍ତି ବଜାରକୁ କିଛି ସମୟ ସେମାନେ ଧୈର୍ଯ୍ୟ ପାଇବେ ଆଉ କାର୍ଯ୍ୟ ତାଙ୍କର ସଫଳ ହୋଇପାରିବ କରିବେ। ଟଙ୍କ ତୋରାଣିର ଉଦ୍ଦେଶ୍ୟ ହେଲା କ'ଣ? ଲୋକ ଦହିପାଣି ଟଙ୍କ ତୋରାଣି ଖରାଦିନ ଯେହେତୁ ଟିକେ ପିଇଲେ ତାଙ୍କୁ ଆଶ୍ୱସ୍ତି ଲାଗିବ ଆଉ ତାଙ୍କ ଆଶ୍ୱସ୍ତି ଆମ ପାଇଁ ଟିକେ ଉପକାର ସଦୃଶ୍ୟ ଲାଗିବ କି ଆମେ ଭାବିବୁ କିଛି ଗୋଟେ କରୁଛୁ ତେଣୁ ଆମେ ଭାବିଛୁ ପାଞ୍ଚ ଭାଇ ମିଶି ଆଉ ଗୋଟେ ପାଣି ଫାଣି ଟିକେ ପ୍ରୟୋଜନ କଲେ ଭଲ ହେବ ଆଉ ସେଥିପାଇଁ। ଭାଇନା କ'ଣ କହିବେ, ଏ ଟଙ୍କ ତୋରାଣି କେବଳ ଖାଲି ପୁରୀ ଶ୍ରୀମନ୍ଦିର ପାଖରେ ମିଳିଥାଏ? ଆଜି ଏମାନେ ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଲୋକ ପୁରୀ ଯାଇକି ବି ଟଙ୍କ ତୋରାଣି ପିଇପାରୁନାହାନ୍ତି ଫେରିକି ଆସୁଛନ୍ତି କିନ୍ତୁ ଆମେ ଜଟଣୀରେ ବ୍ୟବସ୍ଥା କରିଛୁ ତା ପାଇଁକା ଏ ଭାଇମାନେ ସମସ୍ତେ ଲାଗି ପଡ଼ି କରିଛନ୍ତି ଟଙ୍କ ତୋରାଣି ଲୋକ ଟିକେ ପାଇବେ ବୋଲିକା ଯାହା ହଉ ଅଭଡ଼ା ମଗେଇ ଟଙ୍କ ତୋରାଣି କରାହେଇଛି। କ'ଣ କହିବେ, ଯୁବଗୋଷ୍ଠୀ ଆଗକୁ ଆସିଛନ୍ତି ସାମିଲ ହେଇକି ଟଙ୍କ ତୋରାଣି ନିର୍ମାଣ କେମିତି ତାକୁ ଦେଖୁଛନ୍ତି ଆପଣ? ସମସ୍ତେ ଭାବନ୍ତି ପୁରୀରେ ଟଙ୍କ ତୋରାଣି ଅଛି କିନ୍ତୁ ପ୍ରଭୁ ଏ ମହାବୀରଙ୍କର ଏତେ କରୁଣା ଆଜି ନବବର୍ଷ ଓଡ଼ିଆ ନବବର୍ଷରେ ଆଜି ଏଠି ଟଙ୍କ ତୋରାଣି ପାଇପାରୁଛନ୍ତି ଲୋକମାନେ। ଏଇ ହେଉଛି ଆନନ୍ଦର ଉତ୍ସବ, ଏହି ଉତ୍ସବ ଏହିପରି ଲାଗି ରହିଥାଉ ଏତିକି ମୁଁ ଆଶୀର୍ବାଦ ଆଉ ପ୍ରଭୁ ମହାବୀରଙ୍କର ଆଶୀର୍ବାଦ ଥାଉ ଆମ ଉପରେ ସବୁ ବର୍ଷ ଏହି ଜାଗାରେ ଏଇଠି ଟଙ୍କ ତୋରାଣି ଲୋକ ପାଇପାରନ୍ତୁ। ଜୟ ମହାବୀର। ନିଶ୍ଚିତ ଟଙ୍କ ତୋରାଣି ଲୋକମାନଙ୍କୁ ବଣ୍ଟନ କରାଯାଉଛି। ନିଶ୍ଚିତ ଏ ଉତ୍କଳୀୟ ନବବର୍ଷ ଉପଲକ୍ଷେ ଆମକୁ ଦେଖୁଥିବା ଆଗଣ ଦର୍ଶକତା କୁହନ୍ତୁ ବିଶ୍ୱର ମଙ୍ଗଳ ହେବା ସହ ସାରା ଓଡ଼ିଶା ଜାତିଙ୍କର ମଙ୍ଗଳ ହେଉ ଆମେ ଏତିକି କାମନା କରିବୁ। ଯେହେତୁ ଆଜି ଉତ୍କଳୀୟ ନବବର୍ଷ ରହିଛି, ମହାବିଶ୍ୱ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ରହିଛି। ଶେଷରେ ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।